Hi friends, welcome to my YouTube channel. କେମିତି ଅଛନ୍ତି ଆପଣମାନେ? ଆଶା କରେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗେଣ୍ଡୁ ଫୁଲର ଗୋଟେ ବହୁତ ଭଲ ଜିନିଷ କରିକି ଦେଖେଇବି। ଗଛରୁ ତୋଳିକି ଆଣିନି ମୁଁ। ମାଣବସା ଗୁରୁବାର ନଗଲା ପର୍ଯ୍ୟନ୍ତ କିଏ ଗଛରେ ହାତ ମରେଇ ଦେବେ ନା କ'ଣ? ଆମର ତ ଗଛ ନାହିଁ। ଆଉ ଏସବୁ ହେଉଛି ଗୁରୁବାର ଦିନ ଯେଉଁ ଏରୁଣ୍ଡି ବନ୍ଧ ମାନଙ୍କରେ ଯାଇଥିଲା, ସେଇ ଫୁଲ ଗୁଡ଼ାକ। ପୂଜା ଫୁଲକୁ ପାଣିରେ ଉଜେଇ ଦେଇଥିଲି ଆଉ ଇଏ ଯେଉଁ ଏରୁଣ୍ଡି ବନ୍ଧ ଫୁଲ ଗୁଡ଼ାକ ସବୁ ଗୋଟେଇ କାଟିକି ରଖିଦେଇଥିଲି। ଆଉ ତାକୁ ଆଜି ମୁଁ ମାନେ ଫୁଲ ଦେଖି ମୋତେ ଏତେ ଲୋଭ ଲାଗିଲା, ଫୋପଡ଼ିବାକୁ ମାନେ ଇଚ୍ଛା ହେଲାନି। ଭାବିଲି ଏଇଥିରେ ଗୋଟେ କିଛି ଜିନିଷ କରିଦେବି। ଆଉ ସେଥିପାଇଁ ତାକୁ ମୁଁ ଆଜି ଗୋଟେ କୁଲାରେ ଛାତ ଉପରେ ଭଲ ଭାବରେ ଶୁଖେଇ ଦେଇଛି। ଆଉ ଫ୍ରେଣ୍ଡସ୍, କହିଲେ ଆପଣଙ୍କ ଆଡ଼େ ଶୀତ କେମିତି ହେଉଛି? ଆମ ଆଡ଼େ ତ ଏତେ ଶୀତ ହେଉଛି, ମାନେ ଏତେ ଜୋରେ ଥଣ୍ଡା ଲାଗୁଛି ଯେ ଆଉ କୁହନ୍ତୁନି। ଦେଖୁନାହାନ୍ତି, 8ଟା 9ଟା ହେଲାଣି, ପାଗ କେତେ କୋହଲିଆ କରିକି ରଖିଛି। ଆଉ ଶୀତ ଲାଗିବନି ତ କ'ଣ ହେବ କହିଲେ ଫ୍ରେଣ୍ଡସ୍? ହଉ, ଦେଖନ୍ତୁ, ମୋ ଫୁଲ ଭଲ ଭାବରେ ଶୁଖି ଯାଇଛି, ପୁରା ଝାଉଁଳି ଯାଇଛି, ଦେଖୁନାହାନ୍ତି। ଆଉ ସେତେ ଜୋରେ ଖରା ହେଉନଥିଲା, ବର୍ଷା ହେବାକୁ ପାଗ ଟିକେ କୋହଲିଆ କରିଥିଲା। ତଥାପି ଯାହା ଯେମିତି ଶୁଖିଛି, ତାକୁ ମୁଁ ବସିକି ଭଲ ଭାବରେ ସବୁ ଛିଡ଼ା ଛିଡ଼ି କରିଦେଲି। ଆଉ ଖରା ଯଦି ଜୋରେ ହେଇଥାନ୍ତା, ଫୁଲ ପୁରା ପରିଷ୍କାର ଭାବରେ ଶୁଖି ଯାଇଥାନ୍ତା। ଯେହେତୁ ଶୁଖିନି, ତାକୁ ମୁଁ ଗ୍ୟାସ୍ରେ ଟିକେ କଡ଼େଇ ବସେଇକି ତାକୁ ଟିକେ ଗରମ କରିବି। ଆଉ ଗରମ ନ କଲେ ସେ ପାଉଡ଼ର ହେଇପାରିବନି ନା ଭଲରେ। ତେଣୁକରି କଡ଼େଇରେ ତାକୁ ଟିକେ ଭଲ ଭାବରେ ଗରମ କରିଦେଲି, ଏପଟ ସେପଟ କରିଦେଲି। ଗରମ କରିଦେଲେ ମୋତେ ଟିକେ ଭଲ ହେବ ପାଉଡ଼ର କରିବା ପାଇଁ, ନହେଲେ ପାଉଡ଼ର ଜମା ହେବନି। ଫୁଲ ଗୁଡ଼ାକ ପୁରା ନିସ୍କି ନିସ୍କି ହେଇକି ରହିଛି। ଆଉ ଦେଖନ୍ତୁ, କଡ଼େଇରେ ତାକୁ ଭଲ ଭାବରେ ଭାଜିଦେଲି। ଆଉ ମୋ ଫୁଲ ଗୁଡ଼ାକ ଦେଖନ୍ତୁ, ପୁରା ଝଣଝଣିଆ ହେଇଗଲା, କଟକଡ଼ିଆ ହେଇଗଲା। ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେବି ଆଉ ଗ୍ରାଇଣ୍ଡର ଜାର୍ ନେଇକି ତାକୁ ଟିକେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି, ଯାହା ବି ଯେମିତି ସେ ପାଉଡ଼ର ହେଇଯିବ। ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ଭରିଗଲି ଆଉ ତାକୁ ପାଉଡ଼ର କରିଦେଲି। ଭଲ ଭାବରେ ସେ ବି ପାଉଡ଼ର ହେଇଯାଇଛି। ଯେତିକି ମୁଁ ଚାହୁଁଥିଲି, ସେତିକି ପୁରା ହେଇଯାଇଛି ପାଉଡ଼ର। ତାକୁ ଗୋଟେ ଥାଳିକି କାଢ଼ିଲି। ତା ଦେହରେ ଛୁଣା ଝୁଣା ମାନେ ଚୁରିକି ଭଲ ଭାବରେ ପାଲସ କରିକି ତାକୁ ସେଇଥିରେ ପକାଇ ଦେଇଛି। ଆଉ ସେଥିରେ କିଛି ସୋରିଷ ତେଲ ଆଉ ଆଳତି କର୍ପୂର, ଆମର ଯେଉଁ ପୂଜା ହେଉଛି ଆଳତି କର୍ପୂର, ସେଇ ଆଳତି କର୍ପୂର 4-5ଟା ନେଇକି ତାକୁ ସେଇଥିରେ ମିଶାଇ ଦେଲି। ଆଳତି କର୍ପୂର ତ ସେମିତି ଗୋଟା ମାନେ ହାତରେ ଗୁଣ୍ଡ ହେଇପାରିବନି। ତାକୁ ଟିକେ ଛେଚିକି ମୁଁ ଭଲ ଭାବରେ ଗୁଣ୍ଡ କରିଦେଲି, ମାନେ ପଥର ଦେହରେ ଛେଚିଦେଲି, ଛେଚିକି ଗୁଣ୍ଡ କରିଦେଲି। ଗୁଣ୍ଡ କରିକି ସେଥିରେ ମିଶାଇ ଦେଲି। ଆଉ ତାକୁ ତ ଭଲ ଭାବରେ ଚକଡ଼ା ଚକଡ଼ି କରିଦେଲି ପୁରା, ମାନେ ପୁରା ସବୁ ଯାକ ଭଲ ଭାବରେ ମିଶାଇ ଦେଲି ଚକଡ଼ା ଚକଡ଼ି କରିକି। ଆଉ ତାକୁ ମାନେ ଗୋଲ ଗୋଲ ଟାଇପ୍ର କରିଦେଲି, ଏମିତି ଅଣ୍ଡା ଟାଇପ୍ର, ଗୋଲ ଗୋଲ ଟାଇପ୍ର, ଏମିତି ହାତରେ ଚକଡ଼ି ଚକଡ଼ି ତାକୁ ଅଣ୍ଡା ଟାଇପ୍ର କରିଦେଲି। ମୋର ମାତ୍ର ଚାରୋଟି ହେଲା। ଯେତିକି ଫୁଲ ଶୁଖେଇଥିଲି, ସେଥିରୁ ମୋର ମାତ୍ର ଚାରୋଟି ହେଲା। ଆଉ ତାକୁ ତ ଡିଆସିଲ୍ ଲଗେଇକି ଗୋଟେ ଧୂପ ଟାଇପ୍ର ହେଇଗଲା। ଆଉ ଫୁଲରା କାହିଁ ଫୋପାଡ଼ିବି ବୋଲି ଗୋଟେ ଏମିତି କରିଦେଲି। ଆଉ ଧୂପ ମାନେ ତାକୁ ମାନେ ଡିଆସିଲ୍ ମାରିଲି ଆଉ ଚାରିଆଡ଼େ ପୁରା ଧୂଣା ଧୂଆଁ ଦେଇଦେଲି। ଝୁଣା ମିଶିଥିଲା, ଆଳତି କର୍ପୂର ଥିଲା, ଫେରେ ଗେଣ୍ଡୁ ଫୁଲ। ଏତେ ବଢ଼ିଆ ବାସ୍ନା ହେଉଥାଏ ଯେ ସମସ୍ତେ କହୁଥାନ୍ତି, "ଆରେ ବା, କି ବାସ୍ନା!" ବହୁତ ବଢ଼ିଆ ବାସ୍ନା ହେଉଥାଏ। ଆଉ ଆପଣମାନେ ବି ଫୁଲ ନ ଫୋପାଡ଼ିକି ଏମିତି କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ଆପଣମାନଙ୍କୁ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବେ। ଫ୍ରେଣ୍ଡସ୍, ଘରେ ବସିକି ଶୁଖି ଘରେ କାହିଁ ବସିବି, ଏମିତି ଫୁଲ ଗୋଟେ କରିଦେଲି, ଗୋଟେ ଟାଇମ୍ ପାସ୍ କରିଦେଲି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ରହୁଛି ଫ୍ରେଣ୍ଡସ୍, ବାଏ ବାଏ।